हेलो फ्रेंड्स नमस्कार जय जगन्नाथ गुड मॉर्निंग। आज ହେଉଛି ନଭେମ୍ବର ମାସ 7 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନ୍ୟୁଜ୍ ୱାନ୍ ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ୍ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାରର ଅର୍ଥ ହେଉଛି ବିଦ୍ୟୁତ୍ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରେନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଅଛନ୍ତି। ସେହିପରି ବହୁତ ଗାଁକୁ ପାନୀୟ ଜଳ ପହଞ୍ଚି ପାରିନାହିଁ ବୋଲି ନୋଟିସରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ପାୱାରକୁ ମିଶନ ମୋଡରେ କରିବାକୁ ଆସନ୍ତା 10 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବୈଠକରେ କାର୍ଯ୍ୟକାରୀ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ନ୍ୟୁଜ୍ 2 OSSC କାର୍ଯ୍ୟାଳୟ ଘେରାଉ କଲେ LTR ଆଶାୟୀ ସଂସ୍କୃତ ଶିକ୍ଷକ। ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦେବାକୁ ଦାବି କରିଛନ୍ତି, ନଚେତ୍ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଗତ ମେ 17 ତାରିଖରେ 729 ଲିଭ୍ ଟ୍ରେନିଂ ରିଜର୍ଭ ଟିଚର LTR ପାଇଁ 5000 ଆଶାୟୀ ପରୀକ୍ଷା ଦେଇଥିଲେ। ଏହା ସହ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ମଧ୍ୟ ପରୀକ୍ଷା ହୋଇଥିଲା। ହେଲେ ବିଜ୍ଞାନ ଶିକ୍ଷକଙ୍କ ରେଜଲ୍ଟ ବାହାରି ଡକୁମେଣ୍ଟ ଭେରିଫିକେସନ ହେବା ସହିତ ନିଯୁକ୍ତି ପାଇଁ ଘୋଷଣା ହୋଇସାରିଲାଣି। ହେଲେ ଏପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷକ ଆଶାୟୀଙ୍କ ରେଜଲ୍ଟ ବାହାରି ନାହିଁ। ପ୍ରତିବାଦରେ କାଲି OSSC କାର୍ଯ୍ୟାଳୟ ଘେରିଛନ୍ତି ଆଶାୟୀ ଶିକ୍ଷକ। ନ୍ୟୁଜ୍ 3 ରାହୁଲଙ୍କ ଅଭିଯୋଗ ଉପରେ ବ୍ରାଜିଲରୁ ଆସିଲା ପ୍ରତିକ୍ରିୟା। ବ୍ରାଜିଲର ଜଣେ ମଡେଲ ହରିୟାଣାରେ 22 ଥର ଭୋଟ ଦେଇଥିବା ଅଭିଯୋଗ ଓ ସେହି ମଡେଲଙ୍କ ଫଟୋ ରାହୁଲ ଗାନ୍ଧୀ ଦେଖାଇବା ଉପରେ ପ୍ରତିକ୍ରିୟା ରଖିଛନ୍ତି ବ୍ରାଜିଲର ଜଣେ ମଡେଲ। ବ୍ରାଜିଲ ମଡେଲ ଲାରିସା ନେରି କହିଛନ୍ତି ଯେ ରାହୁଲ ଗାନ୍ଧୀ ଦେଖାଇଥିବା ଫଟୋ ମଧ୍ୟରେ ତାଙ୍କର ଏକ ଫଟୋ ରହିଛି ଓ ତାଙ୍କର 20 ବର୍ଷ ବୟସର ଫଟୋ। ସୋସିଆଲ ମିଡିଆରେ ଲାରିସା ଆହୁରି କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ତାଙ୍କ ପାଖକୁ ବହୁତ ଫୋନ୍ ଆସୁଛି ଓ ସେ ଏନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହିତ ବ୍ୟତିବ୍ୟସ୍ତ ଅଛନ୍ତି। ଏହା ଏକ ଜୋକ୍ ବା ଥଟ୍ଟା ମଜା ଏବଂ ଭାରତ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ଲାରିସା ସ୍ପଷ୍ଟ କରିଛନ୍ତି। ଭୋଟ ଚୋରି ଓ ବ୍ରାଜିଲର ଜଣେ ମଡେଲ ସୀମା ସୁଇଟି ସରସ୍ୱତୀ ଆଦି ଏକାଧିକ ନାଁରେ 22 ଥର ଭୋଟ ଦେଇଥିବା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତ ବୁଧବାର ଦିନ ଅଭିଯୋଗ କରିଥିଲେ। ଏହା ପରେ ବ୍ରାଜିଲ ମଡେଲ ଲାରିସା ନେରି ପ୍ରତିକ୍ରିୟା ରଖି ଭାରତ ନିର୍ବାଚନ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଏହାକୁ ନେଇ ଭାରତରେ ରାଜନୀତି ତେଜିଛି। ନ୍ୟୁଜ୍ 4 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆକୁ ଟାଟା ମୋଟର୍ସର ବିଶାଳ ଉପହାର। ICC ମହିଳା ବିଶ୍ୱକପ୍ 2025 ଜିତି ଇତିହାସ ରଚିଥିବା ଭାରତୀୟ ମହିଳା କ୍ରିକେଟ ଦଳର ପ୍ରତ୍ୟେକ ଖେଳାଳିଙ୍କୁ ଟାଟା ମୋଟର୍ସ ଏକ ବଡ଼ ଉପହାର ଦେବାକୁ ଘୋଷଣା କରିଛି। ପ୍ରଶଂସାର ସ୍ୱରୂପ ଦଳର ପ୍ରତ୍ୟେକ ସଦସ୍ୟଙ୍କୁ କମ୍ପାନୀର ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଥିବା ଆଇକନିକ୍ ଟାଟା ସିଏରା SUVର ଟପ୍ ଏଣ୍ଡ ମଡେଲର ପ୍ରଥମ ବ୍ୟାଚ୍ ପ୍ରଦାନ କରାଯିବ। ନ୍ୟୁଜ୍ 5 ନୂଆପଡ଼ାରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କମନା ଉଦ୍ୟାନ ପନ୍ଥରେ ରୋଡ୍ ଶୋ କରିଛନ୍ତି। ଏହି ସମୟରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି, ନୂଆପଡ଼ାର ବିକାଶ ପାଇଁ ମୋତେ ଏଠାକୁ ଆସିବାକୁ ପଡ଼ିଛି। ପୂର୍ବରୁ କେବେ ହେଲେ ଏତେ ଜନସମାଗମ କେହି ଦେଖିନଥିଲେ। ନୂଆପଡ଼ାର ବିକାଶ ପାଇଁ 1400 କୋଟିର ପ୍ରତିଶ୍ରୁତି ଦେଇସାରିଛି। ଜଢଲୋକିଆ ନିର୍ବାଚିତ ହେଲେ ଆପଣଙ୍କ ଦାବି ଉପସ୍ଥାପନ କରିପାରିବେ। କିଛି ଦିନ ତଳେ ବିରୋଧୀ ଦଳ ନେତା ଜୟଙ୍କୁ ବେଇମାନ କହିଥିଲେ। ପୂର୍ବରୁ କେବେ ତାଙ୍କ ମୁହଁରୁ ଏପରି ଶବ୍ଦ ବାହାରେ ନାହିଁ। କେହି ତାଙ୍କୁ ସ୍କ୍ରିପ୍ଟ ଲେଖିଦେଇଥିଲେ, ତା ସେ ପଢ଼ିଦେଲେ। ବେଇମାନ ଶବ୍ଦର ଅର୍ଥ ବୋଧେ ସେ ବୁଝି ପାରିନଥିବେ। ବିଜେପୁର, କାକଟପୁର ଓ ନର୍ଲାରେ ବିଜେଡି କରିଥିବା କାର୍ଯ୍ୟକୁ ମନେ ପକାଇବାକୁ କହି ସେ ପ୍ରଶ୍ନ କରିଛନ୍ତି, ଏହା ବେଇମାନ ନଥିଲା କି? ବେଇମାନ କିଏ ଓ କେତେଥର ବେଇମାନି କରିଛନ୍ତି ସମସ୍ତେ ଜାଣିଛନ୍ତି। ଯେଉଁମାନେ ତଳକୁ ଆଣିଥିଲେ ସେମାନଙ୍କୁ ତୋଡ଼ିଦେଇ ବେଇମାନି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଚାଷୀ ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସରକାର 100 ଟଙ୍କା ସବସିଡି ଦେବାକୁ କହି ଦେଇପାରିନଥିଲେ, କିନ୍ତୁ ଆମ ସରକାର ଆସିବା ମାତ୍ରେ 800 ଟଙ୍କା ସବସିଡି ଦେଇଛି। ଏହାର ସୁବିଧା ରାଜ୍ୟର 17 ଲକ୍ଷ କୃଷକଙ୍କୁ ମିଳିଛି। ନ୍ୟୁଜ୍ 6 ସୁନ୍ଦରଙ୍କ ଚମତ୍କାର ବୋଲିଂ ଭାରତର ଜବରଦସ୍ତ ବିଜୟ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ T20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଜବରଦସ୍ତ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ 2-1 ସିରିଜରେ ଆଗୁଆ ହୋଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 48 ରନରେ ପରାସ୍ତ କରି 2-1 ଅପ୍ରତିଦ୍ୱନ୍ଦ୍ୱୀ ଶ୍ରେଣୀ ହାସଲ କରିଛି। ଏବେ ଉଭୟ ଦଳ ନଭେମ୍ବର 8 ତାରିଖରେ ଶେଷ ମ୍ୟାଚ୍ରେ ପରସ୍ପରର ସାମ୍ନା କରିବେ। ଏଥିରେ ଭାରତ 3-1 ଜିତିବାକୁ ଚାହିଁବ। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟରେ 167 ରନ୍ କରିଥିଲା। ଜବାବରେ ଅଷ୍ଟ୍ରେଲିଆ
18.2 ओभर 119 रन ऑल आउट हो जाता। भारत पक्षर वाशिंगटन सुंदर 3टी, अक्षर पटेल और शिवम दुबे 2टी लेखा विकेट नहीं। अर्षदीप सिंह, जसप्रीत बुमराह और वरुण चक्रवर्ती 1 लेखा विकेट नहीं। न्यूज 7 भिजिलांस सेलर सामाजिक सुरक्षा अधिकारी केन्दुझर डीएसएसओ विप्लव केशरी सामंतराय लांच नहीं भिजिलांस हाथ में धरा पड़ते। विभिन्न हिताधिकारी फोन पे माध्यम पाखापाखि 25 लाख टंका नहीं केन्दुझर सामाजिक सुरक्षा अधिकारी विप्लव सामंतराय विरुद्ध में दुर्नीति निवारण विभाग पक्षर मामला रुजु कराई तदंत कराଯାଉଛି। एभଳି अभियोग कटक भिजिलांस सेल रे होइथिबा बेले केन्दुझर भिजिलांस यूनिट पक्षर यार तदंत आरंभ होइছে। शेष थर फोन पे 20,000 टंका नहीं जना पड़े। प्रकाश से भिन्नक्षम लोक कृत्रिम अंग, आशापाड़ी, 3 चकिया साइकेल, मोटर चलित साइकेल आदि दे थैथान करने यही विभाग काम कर आसुचे। एथिपई सरकार कोटी कोटी टंका खर्च करने सहित रांकी ग्राम निकट में एक पुनर्वास थैथान केन्द्र खोल जाइए। यही भिन्नक्षम हिताधिकारी थैथान करने को बहु परिमाण में टंका आदाय होता अभियोग पर भिजिलांस विभाग तदंत करुवा सूचना मिली। विप्लव केशरी सामंतराय फोन पे जांच और तदंत पर सब जमापड़ केन्दुझर यूनिट्र डीएसपी सुधांशु पूजारी कहते। न्यूज 8 रास्तार पढ़िले रेभेन्सा विश्वविद्यालय छात्र छात्री विश्वविद्यालय क्लासरूम असुरक्षित दर्शाई प्रतिवाद करते। युक्त 3 कलार द्वितीय वर्षर छात्र छात्री रास्तार पशि पाठ पढ़ी। अध्यापक रास्तार पशि छात्र छात्री को पढ़ाई। क्लासरूम असुरक्षित हो पड़ू मरामती दाबी करते। पूर्वर एने दाबी कर आसुले कर्तृपक्ष शुणु नथिबा अभियोग होइছে। न्यूज 9 आरआई परीक्षा पुणी विभ्राट छात्र छात्री असंतुष्ट। आरआई परीक्षा सर्भर डाउन अभियोग सर्भर डाउन पर प्राय घंटाए विलंबर सेंटर को गले छात्र छात्री। सकाल 7:30 प्रवेश समय था 8:45 भितर को गले। राज्यर विभिन्न परीक्षा केन्द्र में सर्भर डाउन अभियोग होइছে। ब्रह्मपुर काकटपुर घरोई परीक्षा सेंटर समस्या देखा जाइছে। नयापल्ली, मंचेश्वर, पटिया आदि स्थान में परीक्षा केन्द्र में समस्या रही। न्यूज 10 भारत को आवश्यक विश्व स्तरीय बैंक कहले अर्थमंत्री निर्मला सीतारमण। केंद्र अर्थमंत्री निर्मला सीतारमण गुरुवार कहते देश को बड़ और विश्व स्तरीय बैंक गुड़िकर आवश्यकता रही। एने रिजर्व बैंक आरबीआई सहित आलोचना जारी रही। 12तम एसबीआई बैंकिंग और अर्थनीति सम्मेलन 2025 को संबोधित कर से बैंक गुड़ी शिल्प क्षेत्र को अधिक ऋण प्रवाह करने को आह्वान करते। अर्थमंत्री गुरुत्वारोप करते भारत को अनेक बड़ और विश्व स्तरीय बैंक आवश्यक। सरकार आदि देखुंटे एवं कार्य आरंभ हो सारी। न्यूज 11 पुणी प्रचार मैदान को ओह्लैबे नवीन पट्टनायक। आज विजु जनता दल सभापति तथा पूर्वतन मुख्यमंत्री श्रीजुक्त नवीन पट्टनायक को स्वागत जणाइबापी नुआपड़ावासी प्रस्तुत अछंते। गत 3 तारिख पर शुक्रवार अर्थात आज नवीन गस्त नुआपड़ा उपनिर्वाचन में बीजेडी स्थिति को आहरी सुदृढ़ करिबो एवं 11 तारिख में बीजेपी सरकार विरोध में थिबा लोकंक क्रोध प्रतिफलित हेबो बोली दल पक्षरु कहा जाइছে। न्यूज 12 नवेम्बर 14 दिन 11टार घटिब एमती किसी अमित शाह कले घोषणा। बिहार पेटिया एक एनडीए रैली को संबोधित कर केन्द्र स्वराष्ट्र मंत्री अमित शाह विरोधी को कड़ा आक्रमण कर एनडीए विजय दाबी करते। से आत्मविश्वास सहित घोषणा कर 14 तारिख सकाल 8टारे गणना आरंभ हो 11टा सुधा लालू एवं कंपानी निश्चिन्न हो। अमित शाह भगवान वाल्मीकि पवित्र भूमि को उल्लेख कर भाषण आरंभ कर जदि गठबंधन अर्थात ठकमेंट फुल सरकार गठन करे तेबे चंपारण भूमि चंबल रे परिणत हेबो एवं बिहार पुणथरे जंगल राज्यर चुक को फेरीजिबो। एपरी परिस्थिति को एड़ाइबा पई से जनसाधारण को पद्म चिन्ह दबाइबाकू निवेदन करिसेंते। न्यूज 13 मुख्यमंत्री संबोधन बेले कांतिले जो ढोलकिया। मुख्यमंत्री संबोधन बेले जो ढोलकिया कांति पकाइछन्ते। कमाना मंच उपरे कांतिले बीजेपी प्रार्थी जो ढोलकिया। मुख्यमंत्री संबोधन बेले देखिबाकू मिलिला एमिति दृश्य। बीजेडी को बेईमानी अर्थ मुख्यमंत्री बुझाइबा बेले कांति पकाइथिले जय। न्यूज 14 ईडी स्कानर धावन रैना 11.14 कोटी संपत्ति जपत। ईडी पूर्वतन भारतीय क्रिकेटर सुरेश रैना एवं शिखर धवन मोटो 11.14 कोटी संपत्ति को अस्थायी भाव में जपत करेছে। एही कार्यानुष्ठान मनी लॉन्ड्रिंग निवारण आईन पीएमएलए 2002 अनुसार निया जाइছে। आटाच कराचिथिबा संपत्तिर सुरेश रैना नाम 6.64 कोटी मूल्यर म्यूचुअल फंड निवेश एवं शिखर धवन नाम 4.5 कोटी मूल्यर अस्थावर संपत्ति सामिल अच्छे। ईडीर तदंत बेआईन ऑनलाइन बेटिंग प्लाटफर्म 1x बेट सहित जड़ित विभिन्न राज्य में पुलिस द्वारा दाखल कराचिथिबा एफआईआर उपर आधारित। न्यूज 15 सीमा विवाद को नहीं उत्तेजना 163 धारा जारी। सीमा विवाद को नहीं दुईका मध्य उत्तेजना
ଖୋର୍ଦ୍ଧା ଜିଲ୍ଲା ପାଖମାରୀ ଅନ୍ତର୍ଗତ ଅସ୍ତପୁର କୋଟପଲ୍ଲୀ ଗାଁରେ ଉତ୍ତେଜନା ସୃଷ୍ଟି ହେବାରୁ ଲାଗୁ ହୋଇଛି 163 ଧାରା। ବୁଧବାର ସୀମା ବିବାଦକୁ ନେଇ ପୋଡ଼ାଜଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୁରୁବାର ଦିନ ସୀମା ବିବାଦକୁ ନେଇ ପୁଣି ହିଂସା ଘଟିବା ପରେ ଗାଁରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଅଞ୍ଚଳରେ 163 ଧାରା ଜାରି କରିଛନ୍ତି। ନ୍ୟୁଜ୍ 16 17 ଲକ୍ଷ ଘୋଷିତ ମହିଳା ମାଓ କମାଣ୍ଡର ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଖଇରାଗଡ଼ ଜିଲ୍ଲା ପୁଲିସ ଅଧୀକ୍ଷକଙ୍କ ନିକଟରେ ମହିଳା ମାଓ କମାଣ୍ଡର କମଲା ସୋଡ଼ି ଆତ୍ମସମର୍ପଣ କରିছে। କମଲା ସୋଡ଼ି ନାମରେ ସରକାର 17 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। କମଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ର ମୁଖ୍ୟ ଥିଲା। 2011 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲା କମଲା। କମଲା ମଧ୍ୟପ୍ରଦେଶରେ ଚାଲି ଚାଲି ପ୍ରାୟ 12 ଘଣ୍ଟା ପରେ ପୁଲିସ ନିକଟରେ ପହଞ୍ଚି ଆତ୍ମସମର୍ପଣ କରିଥିଲା। ହାତରେ ଏସ୍ଏଲ୍ଆର୍ ବନ୍ଧୁକ ଧରିଥିଲା। 3 ରାଜ୍ୟ ପାଇଁ ସେ କୁଖ୍ୟାତ ରହିଥିବା ବେଳେ ଏହି 3 ରାଜ୍ୟରେ ବହୁ ହିଂସା ଘଟାଇଥିଲା। ନ୍ୟୁଜ୍ 17 ନୌସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଶିକ୍ଷକ। ଭାରତୀୟ ନୌସେନା ଏହାର ନୌସେନାରେ ଆଉ ଏକ ସ୍ୱଦେଶୀ ଶକ୍ତି ଯୋଡ଼ିছে। ଗୁରୁବାର ଦିନ ନୌସେନାର ତୃତୀୟ ସର୍ଭେ ଜାହାଜ ଏସ୍ଭେଲ୍ ଶ୍ରେଣୀର ଜାହାଜ ଆଇଏନ୍ଏସ୍ ଶିକ୍ଷକକୁ କୋଚିର ଦକ୍ଷିଣ ନୌସେନା କମାଣ୍ଡରେ ଆନୁଷ୍ଠାନିକ ଭାବରେ ନିୟୋଜିତ ହୋଇছে। ଏହି ଜାହାଜ ଦକ୍ଷିଣ ନୌସେନା କମାଣ୍ଡରେ ନିୟୋଜିତ ହେବାକୁ ଥିବା ପ୍ରଥମ ପ୍ରକାରର ଜାହାଜ ହେବ। ଏହି ପଦକ୍ଷେପ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଭାରତର ସାମୁଦ୍ରିକ ସୀମା ନିରୀକ୍ଷଣ ଏବଂ ସର୍ଭେ କ୍ଷମତାକୁ ବୃଦ୍ଧି କରିବା ପାଇଁ ନୌସେନାର ଦୀର୍ଘକାଳୀନ ନୀତିର ଏକ ଅଂଶ। ନ୍ୟୁଜ୍ 18 ଚ୍ୟବନ ପ୍ରାସକୁ ନେଇ ତେଜିଲା ବିବାଦ। କୋର୍ଟରେ ମୁହାଁମୁହିଁ ହେଲେ ଡାବର ପତଞ୍ଜଳି। ନିଜକୁ ବେଷ୍ଟ ବୋଲି କୁହ ପଛେ ଅନ୍ୟକୁ ଠକ ବୋଲି କହିପାରିବ ନାହିଁ। ଆୟୁର୍ବେଦ ସାମଗ୍ରୀ ପ୍ରସ୍ତୁତ କରୁଥିବା ଯୋଗଗୁରୁ ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳିକୁ କିଛି ଏଭଳି ଭାଷାରେ ଶୁଣାଇ ଦେଇଛନ୍ତି କୋର୍ଟ। ବାସ୍ତବରେ ଦିଲ୍ଲୀ ହାଇକୋର୍ଟରେ ଡାବର ଇଣ୍ଡିଆ ଏବଂ ପତଞ୍ଜଳି ଆୟୁର୍ବେଦ ମଧ୍ୟରେ ଏକ ଆଇନଗତ ବିତର୍କ ପରେ କୋର୍ଟ ତାଙ୍କର ରାୟ ସଂରକ୍ଷିତ ରଖିଛନ୍ତି। ମାମଲାଟି ପତଞ୍ଜଳିର ନୂତନ ସ୍ୱତନ୍ତ୍ର ଚ୍ୟବନ ପ୍ରାସ ବିଜ୍ଞାପନ ସହିତ ଜଡ଼ିତ, ଯାହା ଅନ୍ୟ ସମସ୍ତ ବ୍ରାଣ୍ଡକୁ ଠକ ବୋଲି ଅଭିହିତ କରିଥିଲା। ଦିଲ୍ଲୀ ହାଇକୋର୍ଟରେ ଏକ ଶୁଣାଣି ସମୟରେ ବିଚାରପତି ତେଜସ୍ କାରିଆ ପତଞ୍ଜଳିକୁ କଠୋର ଭାବରେ ପ୍ରଶ୍ନ କରିଥିଲେ, ତୁମେ ନିଜକୁ ସର୍ବୋତ୍ତମ କହିପାରିବ କିନ୍ତୁ ଅନ୍ୟମାନଙ୍କ ଉତ୍ପାଦକୁ ଠକ କହିପାରିବ ନାହିଁ। ଠକ ଶବ୍ଦଟି ନକାରାତ୍ମକ ଏବଂ ଅପମାନଜନକ। ନ୍ୟୁଜ୍ 19 ଆଗକୁ ଥରିବ ଶୀତ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ଥଣ୍ଡା ପବନ ପ୍ରଭାବରେ ଗତ କିଛିଦିନ ମଧ୍ୟରେ ରାତିର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଥିବାରୁ ଓଡ଼ିଶାରେ ଶୀତର ପ୍ରକୋପ ଅନୁଭବ ହେବା ଆରମ୍ଭ ହୋଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ପାଣିପାଗ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଛି। ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସ୍ଥାନ ଭାବରେ ପଞ୍ଜୀକୃତ ହୋଇଛି। ଫୁଲବାଣୀ ସହରର ତାପମାତ୍ରା 15.0 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। କୋରାପୁଟରେ ସକାଳେ ଘନ କୁହୁଡ଼ି ସହରକୁ ଘୋଡ଼ାଇ ରଖିଥିବା ବେଳେ ରାଉରକେଲା ଭବାନୀପାଟଣାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ନ୍ୟୁଜ୍ 20 ବାଲିଯାତ୍ରାରେ ସବୁଦିନ ଖାଦ୍ୟର ମାନ ଯାଞ୍ଚ କରିବେ 3ଟି ଟିମ୍। ଚଳିତ ବର୍ଷ ବାଲିଯାତ୍ରାରେ ହେବ ଲକ୍ଷାଧିକ ଲୋକଙ୍କ ସମାଗମ। ଏହାକୁ ଦୃଷ୍ଟିରେ ରଖି ସବୁ ଖାଦ୍ୟ ଷ୍ଟଲ୍ ଉପରେ ନଜର ରଖିଛି କଟକ ମହାନଗର ନିଗମ ସିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗ। ତେବେ ଖାଦ୍ୟ ନମୁନାର ତୁରନ୍ତ ଯାଞ୍ଚ ପାଇଁ ଭୁବନେଶ୍ୱରରୁ ଏକ ଫୁଡ୍ ଟେଷ୍ଟିଂ ଗାଡ଼ି ଆସିଛି। ସବୁଦିନ ଖାଦ୍ୟ ଯାଞ୍ଚ କରିବା ପାଇଁ 3ଟି ଟିମ୍ ପ୍ରସ୍ତୁତ ହୋଇছে। ଖାଦ୍ୟର ନମୁନା ସଂଗ୍ରହ ସହିତ ଖୁବ୍ କମ୍ ସମୟ ମଧ୍ୟରେ ଏହାର ରିପୋର୍ଟ ପ୍ରଦାନ କରିବା ପାଇଁ MFDLରେ ଗାଡ଼ି ଆସିছে। ପ୍ରତିଦିନ ଖାଦ୍ୟ ଯାଞ୍ଚ କରାଯିବ। ନ୍ୟୁଜ୍ 21 କଂଗ୍ରେସ ପକ୍ଷରୁ ଇସ୍ତାହାର ପ୍ରକାଶ। ଭୂମିହୀନଙ୍କୁ ଘରଟିହ ପଟ୍ଟା ପ୍ରଦାନ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଆଉ ମାତ୍ର 3 ଦିନ। ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଇସ୍ତାହାର ଉନ୍ମୋଚନ ହୋଇଛି। ଇସ୍ତାହାର ଉନ୍ମୋଚନ କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ନୂଆପଡ଼ା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଉପନିର୍ବାଚନ ପାଇଁ ସ୍ଥାନୀୟ ଖୁଣ୍ଟିଆ ଭବନଠାରେ ଇସ୍ତାହାର ଉନ୍ମୋଚନ ହୋଇଛି। ଇସ୍ତାହାରରେ କୃଷିର ଉନ୍ନତିକରଣ, ଦାଦନ ରୋକିବା ସହିତ ରୋଜଗାର ଦେବାକୁ କଂଗ୍ରେସ କହିଛି। ସେହିପରି ଶୀତଳ ଭଣ୍ଡାର ନିର୍ମାଣ, ପତରା ଓ ତିଖଳି ଡ୍ୟାମ୍ ସହିତ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାଧ୍ୟମରେ 60% ଜମିରେ ଜଳସେଚନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଜଙ୍ଗଲ ଅଧିକାର ଆଇନର କାର୍ଯ୍ୟକାରୀ କରି ଆଦିବାସୀଙ୍କୁ ଅଧିକାର ସହିତ ଜମିପଟ୍ଟା ପ୍ରଦାନ, ବିଦ୍ୟାଳୟର ଶିକ୍ଷକ ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ, ଡାକ୍ତରୀ ପଦବୀ ପୂରଣ ଓ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ନେଇ କଂଗ୍ରେସ ପ୍ରତିଶ୍ରୁତି ଦେଇছে। ସୂଚନା ଥାଉ କି ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଉପନିର୍ବାଚନ ଫଳାଫଳ ନଭେମ୍ବର 14 ତାରିଖରେ ପ୍ରକାଶ ପାଇବ। ନ୍ୟୁଜ୍ 22 ଜୀବନ ହାରିଲେ ମହିଳା ହୋମଗାର୍ଡ ସୁଜାତା। ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ସୁଜାତା କର। ସେ ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ମିଳିଥିବା ଖବର ଅନୁସାରେ ମହିଳା ହୋମଗାର୍ଡ ସୁଜାତା ମାତ୍ର 3 ମାସ ତଳେ ଚାକିରିରେ ଯୋଗ ଦେଇଥିଲେ। ତାଙ୍କର 2ଟି ପିଲା ଅଛନ୍ତି। ଗତ 6 ମାସ ତଳେ ତାଙ୍କ ସ୍ୱାମୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ସୁଜାତାଙ୍କ ଶ୍ୱଶୁର ମଧ୍ୟ ପୂର୍ବରୁ ଚାଲି ଯାଇଥିଲେ। ଏହାପରେ ସୁଜାତା ମାନସିକ ଅବସାଦରେ ଥିଲେ।
न्यूज 23 राष्ट्रपति द्रौपदी मुर्मू को भेटिले भारतीय महिला क्रिकेट टीम। राष्ट्रपति भवन में विश्व विजयी भारतीय महिला क्रिकेट दलर सदस्य और सपोर्ट स्टाफ राष्ट्रपति द्रौपदी मुर्मू को भेटी टीम। यही समय अधिनायक हरमनप्रीत कौर एक साइन जर्सी राष्ट्रपति को प्रदान करते। राष्ट्रपति समस्त खेलाड़ी को विजय पर शुभेच्छा जणाई। न्यूज 24 नुआपड़ा जय ढोलकिया प्रचार कले छत्तीसगढ़ मुख्यमंत्री। जय ढोलकिया प्रचार कले छत्तीसगढ़ मुख्यमंत्री। नुआपड़ा उपनिर्वाचन तारीख जते पाखी आसुछि प्रचार मैदान सत्य सरगरम होउछि। एहारी मध्य नुआपड़ा जयंक भोट मागिले छत्तीसगढ़ मुख्यमंत्री। पंचमपुरठारे एक विशाल जनसभा को संबोधन करिसेंति विष्णुदेव साय। ଏହି ଅବସରରେ ବିଜେଡି ଓ କଂଗ୍ରେସକୁ କଡ଼ା ସମାଲୋଚନା କଲେ ବିଷ୍ଣୁଦେବ ସାଏ। ସେ କହିଛନ୍ତି କଂଗ୍ରେସ 50 ବର୍ଷ ଓ ବିଜେଡି 24 ବର୍ଷ ଶାସନ କରିଛି। ଏବେ ଆପଣମାନେ ଉଭୟ ଦଳର ଶାସନ ବ୍ୟବସ୍ଥା ଦେଖିଲେ, ବର୍ତ୍ତମାନର ବିଜେପି ସରକାରଙ୍କୁ ମଧ୍ୟ ଦେଖୁଛନ୍ତି। ଆମ ଦଳ ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। 24 ବର୍ଷ ଶାସନରେ ନବୀନ ବାବୁ ଓଡ଼ିଆ ଶିଖିପାରିଲେନି, କଂଗ୍ରେସ ପରିବାରବାଦକୁ ଛାଡ଼ିପାରେନି, ମାତ୍ର ବିଜେପିରେ ଏହି ପରମ୍ପରା ନାହିଁ। न्यूज 25 चिटफंड ठगी अभियोग में ग्रीन इंडिया मालिक प्रदीप सिंह घरे चढ़ाऊ। चिटफंड ठगी अभियोग में ब्रह्मपुर में ईडी चढ़ाऊ। ग्रीन इंडिया मालिक प्रदीप सिंह घरे चढ़ाऊ करी। ब्रह्मपुर अयोध्या नगर प्रदीप सिंह घरे चढ़ाऊ चली। वर्तमान सुधा चढ़ाऊ जारी रही बेले संपूर्ण तथ्य मिलपारे ना। ग्रीन इंडिया प्राइवेट लिमिटेड परिचालन निर्देशक सुनील पंडा सहित दुई निर्देशक प्रदीप सिंह और जितेंद्र मिश्र विरोध में सीबीआई चार्जसीट दाखल करथिला। आईपीसी धारा 420, 409, 509 और 120 बी सहित 456 दाखल होता चार्जसीट जमी कारबार कोटी कोटी टंकार हेरफेर अभियोग में ईडी पक्षर चढ़ाऊ होता सूचना मिली। न्यूज 26 बालीजात्रा रे भोटर सहायता केन्द्र उद्घाटित। मुख्य निर्वाचन अधिकारी कार्यालय और स्थानीय निर्वाचन विभाग मिलित आनुकूल्य ऐतिहासिक कटक बालीजात्रा रे भोटर तालिकार 7% नाम पंजीकरण, मतदान महत्व आदि विभिन्न विषय सचेतन करी भारतीय गणतंत्र को अधिकरू अधिक मजबूत करने उद्देश्य नहीं भोटर सहायता केन्द्र प्रस्तुत करा जायछि। अतिरिक्त मुख्य निर्वाचन अधिकारी तथा स्वतंत्र शासन सचिव श्री सुशांत कुमार मिश्र इस सुसज्जित केन्द्र को काली उद्घाटन करिसेंते। न्यूज 27 नवेम्बर 8 4टी वंदे भारत ट्रेन शुभारंभ करेंगे प्रधानमंत्री। प्रधानमंत्री नरेंद्र मोदी शनिवार दिन वाराणसी गस्त कर 4टी नूतन वंदे भारत एक्सप्रेस ट्रेन शुभारंभ करेंगे। नूतन वंदे भारत एक्सप्रेस ट्रेन गुड़िक बनारस खजुराहो, लखनऊ सहारनपुर, फिरोजपुर दिल्ली और एर्नाकुलम बेंगलुरु रूट्रे चलाचल कर। बनारस खजुरा मध्य वंदे भारत सीधासख संयोग स्थापन कर। द्वारा वर्तमान चलुवा स्वतंत्र ट्रेन गुड़िक तुलन में प्राय 2 घंटा 40 मिनिट यात्रा समय ह्रास पाइब। न्यूज 28 राज्य में सुदृढ़ हो कोस्टाल सिक्यूरीटी, व्यवहार हो नुआ प्रजुक्ति विद्या। सूचना देते पुलिस महानिर्देशक वाईपी खुरानिया। राज्य में रही 18 मेराइन पुलिस स्टेशन, से 15टी मेराइन पुलिस स्टेशन रे बोट व्यवस्था रही। आउ 3टी एजाए कौन बोट व्यवस्था कराई। जो जगह बोट अच्छी पुराणा हो गलानी, सेगुड़ी को खूब शीघ्र परिवर्तन कर नुआ बोट व्यवहार कर। राज्य में तटरक्षा नुआक व्यवहार हो एरियल व्यवस्था। एथि उच्च दक्षता संपन्न प्रजुक्ति विद्यार व्यवहार हो।